ପିନ୍ଧିବ କଟକ ମେୟର ମୁକୁଟ। କାହାକୁ ମେୟର ପ୍ରାର୍ଥୀ କରିବେ ପ୍ରମୁଖ ରାଜନୈତିକ ଦଳ। ପୌର ନିର୍ବାଚନରେ କଟକ ମହାନଗର ନିଗମର ମେୟର ପ୍ରାର୍ଥୀ ହେବା ପାଇଁ ତିନୋଟି ପ୍ରମୁଖ ଦଳରେ ଏବେ ମାଳମାଳ ଆଶାୟୀ। ପୌର ନିର୍ବାଚନ ଇତିହାସରେ ପ୍ରଥମ ଥର ପାଇଁ ଏଥର ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବେ ମେୟର। ତେବେ ସିଏମ୍ସି ପାଇଁ ମେୟର ପଦ ଅସରଂକିତ ହେବା ପରେ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଶାସକ ଦଳ ବିଜେଡ଼ିରେ ମେୟର ପ୍ରାର୍ଥୀ ପାଇଁ ସବୁଠୁ ଅଧିକ ଚର୍ଚ୍ଚିତ ନାଁ ଅରିନ୍ଦମ ରାୟଙ୍କ ରହିଥିବା ବେଳେ ଦ୍ୱିତୀୟରେ ରହିଛନ୍ତି ପୂର୍ବତନ କର୍ପୋରେଟର ରଞ୍ଜନ କୁମାର ବିଶ୍ୱାଳ। ସେହିପରି ବିଜେପିରେ ମେୟର ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି ବିଜେପି ନେତା ତଥା ବ୍ୟାଙ୍କ ଟ୍ରେଡ୍ ୟୁନିୟନର ନେତା ଓ କଟକ ଜିଲ୍ଲା ନମାମି ଗଙ୍ଗେ ସଦସ୍ୟ ଦୁର୍ଯ୍ୟୋଧନ ଲେଙ୍କା, ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ଦାସ, ବରିଷ୍ଠ ନେତା ବିନୋଦ ଦାସ ଓ ଶ୍ରୀତମ ଦାସ। ଅନ୍ୟପଟେ କଂଗ୍ରେସର ନଗର ସଭାନେତ୍ରୀ ଗିରିବେଳା ବେହେରାଙ୍କ ନାଁ ସବୁଠାରୁ ଆଗରେ ରହିଥିବା ବେଳେ ଚର୍ଚ୍ଚାରେ ଅଛନ୍ତି ବରିଷ୍ଠ ନେତା ସୁରେଶ ମହାପାତ୍ର। ତେବେ ଏହି ଚର୍ଚ୍ଚା ଓ ଆଲୋଚନା ଉପରେ ଦଳ ମୁଖିଆ ଯାହା ଉପରେ ଆସ୍ଥା ପ୍ରକଟ କରିବେ ସେ ମେୟର ପଦକୁ ସୁରୁଖୁରୁରେ ପାଳନ କରିବେ ବୋଲି କହିଛନ୍ତି ଅନେକ ଆଶାୟୀ। ଲୋକମାନଙ୍କର ସ୍ୱେଚ୍ଛାକୃତ ସମର୍ଥନ ଆମେ ପାଉଛୁ ଯେ ଆପଣମାନେ କଟକ ସହରକୁ ବଞ୍ଚାନ୍ତୁ। ମୋଦିଜୀ ଆମକୁ କୋଟି କୋଟି ଟଙ୍କା ସହର ପାଇଁ ଦେଉଛନ୍ତି, କିନ୍ତୁ ଏଠି ଆମେ କିଛି ତା'ର ଲାଭ ପାଉନୁ। ସବୁଯାକ ହରିଲୁଟ୍ ହେଇଯାଉଛି ଯୋଜନା ନାଁରେ। ତୃଣମୂଳ ସ୍ଥଳରୁ କାମ କରି ଆସିଛି ଏବଂ ଏବେ ବି କାମ କରୁଛି, ତେଣୁ ଦଳ ଉପରେ ଡିପେଣ୍ଡ କରେ ସେମାନେ ମୋ ପ୍ରାର୍ଥୀତ୍ୱକୁ ବିଚାରକୁ କେମିତି ନେବେ। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, କାରଣ ଆମେ ଆଶାବାଦୀ ଅଛୁ ଆଗାମୀ ଦିନରେ ଆମେ ପୌର ନିର୍ବାଚନରେ ଆମେ କିଭଳି ଭାବରେ ଲୋକଙ୍କର ବିଶ୍ୱାସ ଭାଜନ ହେଇକିରି ଦଖଲ କରିବୁ, ଯେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ଆମର ପୌର ପରିଷଦ ଅଛି ତାକୁ ଆମେ କିଭଳି ଭାବରେ ମ୍ୟୁନିସିପାଲିଟି ଦଖଲ କରିବୁ, ସେହି ଲକ୍ଷ୍ୟ ନେଇକିରି ଆମେ ଆମର ପ୍ରସ୍ତୁତ ଅଛୁ, କାର୍ଯ୍ୟ ଚଲେଇଛୁ। କଟକରେ ରହିଛି ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ସିଏମ୍ସିରେ ମୋଟ 69 କର୍ପୋରେଟର ସିଟ୍ ରହିଥିବା ବେଳେ ସର୍ବାଧିକ 33 କର୍ପୋରେଟର ସିଟ୍ ରହିଛି ବାରବାଟୀ ନିର୍ବାଚନ ମଣ୍ଡଳୀରେ। ତେବେ ହାଇକମାଣ୍ଡ ଯାହା ଉପରେ ମେୟର ପ୍ରାର୍ଥୀ ପାଇଁ ଆସ୍ଥା ପ୍ରକଟ କରିବେ ତା ପାଇଁ ଦଳ ଏକଜୁଟ ହୋଇ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ପ୍ରମୁଖ ରାଜନୈତିକ ଦଳର ନେତାମାନେ। କଟକ ଯେତେବେଳେ ଅଣସରଂକିତ ହେଲା ସେ ଅନୁସାରେ କଟକରେ ସ୍ୱାଭାବିକ ପ୍ରତ୍ୟେକ ଦଳରେ କ୍ୟାଣ୍ଡିଡେଟ୍ର ଆଶା ବଢ଼ିବା କଥା ନିଶ୍ଚିତ, ଏଇଟା ସ୍ୱାଗତଯୋଗ୍ୟ କଥା। କିନ୍ତୁ ଦଳ ସର୍ବୋପରି, ଆମ ଦେଶ ସର୍ବୋପରି, ରାଷ୍ଟ୍ର ସର୍ବୋପରି ଆମେ କହିଥାଉ, ସେମିତି ଆମ ପାଇଁ ଦଳ ବି ସର୍ବୋପରି, ତେଣୁ ଦଳର ନିର୍ଣ୍ଣୟ ହିଁ ଆମର ନିର୍ଣ୍ଣୟ। ମେୟର ଚର୍ଚ୍ଚାରେ ଅନେକ ଲୋକଙ୍କର ଆସିବ, ସମସ୍ତଙ୍କର ଚର୍ଚ୍ଚା ଭିତରେ ନାଁ ଆସିବ, କିନ୍ତୁ ଶେଷ ସିଦ୍ଧାନ୍ତ ହେଉଛି ନବୀନ ପଟ୍ଟନାୟକ। ସବୁବେଳେ ପାର୍ଟି ତା'ର କିଛି ଲୋକଙ୍କୁ ଫିକ୍ସ କରିଥାଏ, ସେମାନେ ଡାଟା ନିଅନ୍ତି, ଡାଟା ଦିଅନ୍ତି, କାହାର ୱିନିଂ ପସିବିଲିଟି ଅଛି ତାକୁ ପ୍ରଥମ ପ୍ରାୟୋରିଟି ଦିଅନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଯାହା ମୁଣ୍ଡରେ କୌଣସି ଢାଳନ୍ତି ତାକୁ ସମସ୍ତେ ଗ୍ରହଣ କରିନିଅନ୍ତି, ତା ପାଇଁ କେବେ ବି ଆମର କନ୍ଦଳ ହେଇନି କି ଆଗାମୀ ଦିନରେ ହେବନି। ଦୀର୍ଘ 2 ଦଶନ୍ଧି ଧରି ମେୟର ପଦ ବିଜେଡି ପାଖରେ ରହିଥିବା ବେଳେ ଏଥର ସିଧାସଳଖ ନିର୍ବାଚନରେ ଲୋକ କାହା ମୁଣ୍ଡରେ ମେୟର ମୁକୁଟ ପିନ୍ଧାଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।